ଗୋଟେ ବଡ଼ ନିଷ୍ପତ୍ତି କାଲି ମୋହନ ମାଝୀଙ୍କ ସରକାର ନେଇଛନ୍ତି, ଯେତେବେଳେ କ୍ୟାବିନେଟ୍ର ପ୍ରଥମ ବୈଠକ ବସିଥିଲା ଏବଂ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଯିବ, ସେ ପ୍ରତିଶ୍ରୁତିକୁ ସରକାର ପାଳନ କରିଛନ୍ତି ଏବଂ ଆଜି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି। ୟାକୁ ଆପଣ ସାର୍ କିଭଳି ଭାବେ ଦେଖୁଛନ୍ତି? ଦେଖନ୍ତୁ, ଚାରି ଦ୍ୱାର ଦେଇ ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଏକ ପରମ୍ପରା। ଆଉ ଏ ପରମ୍ପରାକୁ ଆଜି ପୁଣି ଥରେ ସ୍ୱୀକୃତି ମିଳିଲା ପ୍ରଶାସନିକ ସ୍ତରରେ। ସେଥିପାଇଁ ଲୋକମାନଙ୍କୁ, ଭକ୍ତମାନଙ୍କୁ ଚାରିଦ୍ୱାର ଦେଇ ଯିବା ପାଇଁ ଅନୁମତି ମିଳିଲା। ବହୁତ ଦିନ ଧରି ଗୋଟିଏ ଅସନ୍ତୋଷ ଲାଗି ରହିଥିଲା ଯେ ଭକ୍ତମାନଙ୍କର ଅଧିକାରକୁ ପ୍ରଶାସନ ଛଡ଼େଇ ନେଉଛି। ଭକ୍ତମାନଙ୍କର ଅଧିକାର ହେଉଛି ଚାରିଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବା। କଥା ହେଉଛି ଯେ କାହିଁକି ଏହାକୁ ବନ୍ଦ କରାଯାଇଥିଲା? ଆ ପଛରେ ଗୋଟିଏ ଯୁକ୍ତି ଥିଲା ଯେ ଯଦି ଚାରିଦ୍ୱାର ଦେଇ ଲୋକମାନେ ଭିତରକୁ ପଶିବେ, ଭକ୍ତମାନେ ଭିତରକୁ ପଶିବେ, ତାହେଲେ ଷ୍ଟାମ୍ପେଡ୍ ବା ଦଳା ଚକଟା ହେବାର ଆଶଙ୍କା ରହିଛି। ଅନେକ ସମୟରେ ଆମେ ଦେଖିଛୁ ଦଳା ଚକଟାରେ ଲୋକଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ମୃଣାଳିନୀ ପାଢ଼ୀଙ୍କର ପିଟିସନ ବିଚାରାଧୀନ ରହିଥିଲା ଆଉ ସୁପ୍ରିମକୋର୍ଟ ଏ ସମ୍ପର୍କରେ ରାୟ ମଧ୍ୟ ଦେଇଛନ୍ତି। ପୂର୍ବରୁ ଗୋଟିଏ କମିଶନ ମଧ୍ୟ ଏ ସମ୍ପର୍କରେ ମତ ରଖିଛନ୍ତି ଯେ ଆପଣ ଗୋଟିଏ ଦ୍ୱାର ଦେଇ ଛାଡ଼ିବା ପାଇଁ, ନହେଲେ ଷ୍ଟାମ୍ପେଡ୍ର ଭୟ ଅଛି। ତେଣୁ ଷ୍ଟାମ୍ପେଡ୍ର ଭୟ ଥାଇପାରେ, କିନ୍ତୁ ତାକୁ କିଭଳି ମଡର୍ଣ୍ଣ କ୍ରାଉଡ୍ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରା ଆମେ ଭିଡ଼କୁ କଣ୍ଟ୍ରୋଲ କରିବା, ତାହା ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଚାରି ଦ୍ୱାର ଦେଇ ଯେତେବେଳେ ଭକ୍ତମାନେ ଭିତରକୁ ପଶିବେ, ନିଶ୍ଚିତ ଭାବରେ ସମସ୍ୟା ତିଆରି ହେବ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାରେ ଅସୁବିଧା ହେଇପାରେ। କିନ୍ତୁ ଯଦି ଆମେ ଏଫେକ୍ଟିଭଲି ମଡର୍ଣ୍ଣ ମ୍ୟାନେଜମେଣ୍ଟ ବ୍ୟବସ୍ଥାକୁ, କ୍ରାଉଡ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥାକୁ ଗ୍ରହଣ କରିବା, ତାହେଲେ ଭିଡ଼କୁ ଆମେ ରେଗୁଲେଟ୍ କରିପାରିବା। ଏକକାଳୀନ ଯଦି ଆମେ ସମସ୍ତେ ଚାହିଁବା ଯେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ତାହେଲେ ସମସ୍ୟା ହେବ। ତେଣୁ ଏ କ୍ଷେତ୍ରରେ ଭକ୍ତମାନଙ୍କର ଦାୟିତ୍ୱ ଅଛି, ପ୍ରଶାସନର ଦାୟିତ୍ୱ ଅଛି, ସେବାୟତମାନଙ୍କର ଦାୟିତ୍ୱ ଅଛି। ଏହାକୁ ନେଇ ଗୋଟେ କମିଟି ତିଆରି କରାଯାଉ ଯେ କିଭଳି ଆମେ ଏଫେକ୍ଟିଭଲି କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିବା। ମନ୍ଦିର ଭିତରେ ଦଳା ଚକଟାରେ କେହି କ୍ଷତାକ୍ତ ହେବେ ନାହିଁ, କାହାର ମୃତ୍ୟୁ ହେବ ନାହିଁ, ଅନ୍ତତଃ ଆମେ ଏନସିଓର କରିବା ଜରୁରୀ। ପ୍ରତ୍ୟେକଟି ଜୀବନ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ନୂଆ ସରକାର କାମ କରିବେ, ଏଭଳି ଗୋଟିଏ ବ୍ୟବସ୍ଥା ତିଆରି କରିବେ, ଏଭଳି ଗୋଟିଏ କମିଟି ତିଆରି କରିବେ, ଯେଉଁ କମିଟିରେ ଭକ୍ତମାନଙ୍କର ପ୍ରତିନିଧିମାନେ ରହିବେ, ସେବାୟତମାନେ ରହିବେ ଏବଂ ବହୁ ବର୍ଷ ଧରି ଟେମ୍ପୁଲ ମ୍ୟାନେଜମେଣ୍ଟ ସହିତ ଯେଉଁମାନେ ସମ୍ପୃକ୍ତ ସେମାନେ ରହିବେ, ପ୍ରଶାସନର ପ୍ରତିନିଧିମାନେ ରହିବେ, ସାଇବର ମ୍ୟାନେଜମେଣ୍ଟରେ ଦକ୍ଷ ବ୍ୟକ୍ତିମାନେ ରହିବେ। ଯାହାଫଳରେ କ'ଣ ହେବ ଯେ ଗୋଟେ ଭଲ ସିଷ୍ଟମ ତିଆରି କରାଯାଇ ପାରିବ, ଯେଉଁ ସିଷ୍ଟମ ଅନୁସାରେ ଚାରିଦ୍ୱାରରେ ଭକ୍ତମାନେ ଗଲେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ଆଜ୍ଞା ସାର୍, ଆଉ ଗୋଟେ କଥା, ଆପଣ ଦେଖିଥିବେ ଯେ ଆଜି ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ କ୍ୟାବିନେଟର ମନ୍ତ୍ରୀ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଉପସ୍ଥିତିରେ ଗୋଟେ ବଡ଼ ନିଷ୍ପତ୍ତି, ଯାହା ନିର୍ବାଚନ ସମୟରେ ଦାବି କରାଯାଉଥିଲା, ଯାହାକୁ ନେଇ ସେ ପ୍ରତିଶ୍ରୁତି ପାଳନ କରିବାର କଥା କୁହାଯାଉଥିଲା, ଆଜି ପ୍ରଥମ କ୍ୟାବିନେଟରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟେ ବଡ଼ ନିଷ୍ପତ୍ତିର ଆଜି ସେ ପାଳନ କରିଛନ୍ତି। ହଁ, ନିଶ୍ଚିତ ଭାବରେ ଏକ ବଡ଼ ନିଷ୍ପତ୍ତି। ଗୋଟିଏ ପପୁଲାର ଓପିନିଅନ ରହିଛି ଯେ ଆମେ ଚାରିଦ୍ୱାର ଦେଇ ଜଗନ୍ନାଥ ମନ୍ଦିରକୁ ଯିବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ତେଣୁ ପରମ୍ପରାକୁ ସ୍ୱୀକୃତି ଦେବା, ଭକ୍ତମାନଙ୍କର ମତକୁ ସ୍ୱୀକୃତି ଦେବା ହେଉଛି ସରକାରଙ୍କର କାମ। ଆଉ ଗୋଟିଏ କଥା ଆମେ ଦେଖୁଥିଲୁ, ଯୋଉ ଗୋଟିଏ ଦ୍ୱାର ଦେଇ, ସିଂହ ଦ୍ୱାର ଦେଇ ଲୋକ ପ୍ରବେଶ କରୁଥିଲେ ମନ୍ଦିର ଭିତରକୁ, ଆମେ ଦେଖୁଥିଲୁ ବହୁ ପ୍ରକାର ହନ୍ତସନ୍ତ ହଉଥିଲେ। ଗୋଟିଏ ଦ୍ୱାର ଦେଇ ଯିବା ଦ୍ୱାରା ଧାଡ଼ି ଲମ୍ବା ହେଇ ଚାଲିଥିଲା। ଆପଣ ଦେଖିଛନ୍ତି, ଟିଭିର ଭିଜୁଆଲ ସବୁ ଆସୁଥିଲା, ଯେତେବେଳେ ଜଣଙ୍କର ଗୋଡ଼ ତାତି ଯାଉଥିବ, ଠିଆ ହେଇ ପାରୁନଥିବେ, ବୁଢ଼ା ବୁଢ଼ୀମାନଙ୍କୁ ଟେକିକିରି ନିଆଯାଉଥିଲା। କି ପ୍ରକାର କଷ୍ଟ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଗୋଟେ ବଡ଼ ସମସ୍ୟା ତିଆରି ହେଇଛି ବୋଲି ଓଡ଼ିଶାର ସାଧାରଣ ଲୋକ ଫିଲ୍ କରୁଥିଲେ, ଅନୁଭବ କରୁଥିଲେ। ତେଣୁ ଚାରିଦ୍ୱାର ଖୋଲିଲେ ଯେ ଠାକୁରଙ୍କୁ ଦର୍ଶନ କରିବା ସୁବିଧା ହେବ ବୋଲି ଗୋଟେ ପପୁଲାର ଓପିନିଅନ ରହିଛି, ଲୋକ ମତ ରହିଛି। ତେଣୁ ଲୋକ ମତକୁ ସମ୍ମାନ ଦେଇ ନୂଆ ସରକାର ଏ ସମ୍ପର୍କରେ ଘୋଷଣା କରିଛନ୍ତି, ଭଲ ହେଲା। ଆଉ କିନ୍ତୁ ଦ୍ୱିତୀୟ କଥାଟି ହେଉଛି, ଯୋଉ ଚ୍ୟାଲେଞ୍ଜଟି ରହିଛି କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଆମେ ଆଶା କରିବା ନୂଆ ସରକାର ସେ ଦିଗରେ ନିଶ୍ଚିତ ଚେଷ୍ଟିତ ହେବେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।